ହଇରେ ବାଡିଖା ତତେ ମୋ ଅଯୋଧ୍ୟା ପୁରକୁ ବାଟ ଦେଖାନି ବାଡିଖା ସବୁ ଶୁଣି ଗଲାଣି ଆରେ ବାଡିଖା ଛାଡ଼େ ହଇରେ ବାଡିଖା ସବୁ କଥୁ ଦେଲା ଯା ଯା ବାଡିଖା ହଇରେ ବାଡିଖା ଗାନ୍ଧୀ ପଟୁ ପେଣ୍ଟ ଫାଳେ ନାହିଁ ବାଡିଖା ମୋତେ ଶୁଣି ପକେଇଲା ବାଡିଖା ଅଛି ତେପେରା କହିଲି ମୋ ନାତୁଣୀ ବହୁ କହୁଛି ଅଛି କିଲା ମଲା ମଲା ତଳ ମହଲା ଉପର ମହଲା ହେଲାଣି ଏଇ ବୁଢ଼ୀଟା ଅଣ୍ଟା ପିଠି କିଟିକିଟା ଡାକ ଦେଲାଣି ଏଇ ମୌନ ମୁହିଁ କୋଉଠି ବଇଛି କି ଜାଣି ନାଇଁ ନାଇଁ ଏଇ ମୌନ ମୁହିଁ ଅନ୍ତର ମହଲେ ବଇଥବ ମୁଁ ଅନ୍ତର ମହଲାକୁ ଯାଏ କାଳେ ଅନ୍ତର ମହଲେ ବଇଥବ ଯାଏ ମୁଁ ଟିକେ ଅନ୍ତର ମହଲଟା ଜାନକୀ ନାଁରେ କେତେ ଟୁପୁରୁ ଟାପର ହଉଚଲ ଗାଧେଇଲା ବେଳେ ଦେଖିଲା ଦି ଆଇ ପଡ଼ିଗଲା ବୋଲି ଅଣ୍ଟାଟା ମାଡ଼ ହେଇଗଲା ଚିପି ପକଉଛି ମୋ ଧନ ହଇଲ ନାତୁଣୀ ବୋହୁ ମୋ ନାତିଆ ରଜା ହେଲା ଯେ ଭୋଜି ଭାତ ଟିକେ ମନ୍ଥରା ପାଟିରେ ଟିକେ ବାଜିଲାନି ହଇଲ ଜାନକୀ ଭଲରେ ମୋ ନାତିଆ ରଜା ହେଲା ତ ହଇଲ ଧନ ତୁ ଭଲରେ ଅଛୁ ତ ହଁ କାହିଁକି ତୁ ଭଲରେ ରହିବୁନୁ ମୁଁ ନାମ ଜନକୀ ବୋଲି ପଡ଼ି ଉଠିକି ଧାଇଁ ଉଠି ଆସିଛି ତୁ କହି ମନ୍ଥର କଥାକୁ ମନକୁ ବୁଝି ପାରୁଛୁ ନାଇଁ ଧନ ତୁ ତୁ ରାଣୀ ଭୋଗ କରୁଛୁ ରାଣୀ ଭୋଗ ଯାହା କହିବାର କଥା ଶୀଘ୍ର ପ୍ରକାଶ କରି ଚାଲି ଯାଅ ଏ ଜାନକୀ ଆଲ ମୁଁ ତତେ କହିବି ବୋଲି ଗୋଟିଏ କଥା ହେଇଛି ତୁ ଏଇ ବୁଢ଼ୀଟା କଥା ରଖିବୁ ନ ରଖିବୁ କହିବିନି ବୋଲି ସେଇ କଥା ଭାବୁଥିଲି ମୋ ମନରେ ଲୋ ଧନ କଣ କହିବାର କଥା ଶୀଘ୍ର କୁହ ଏ ଜାନକୀ ତୁ ସତ୍ୟ ସତ୍ୟ ତ୍ରିପାର ସତ୍ୟ କଲେ ମୁଁ ତତେ କହୁଥିଲା ମା ଜାନକୀ କେଉଁ କଥା ଅଛି ରେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ ହେଲୋ ଏ ମା ଜାନକୀ ଏ ମନ୍ଥର ଆଇ କଣ ତତେ ବାଘବାଲୁ ବିଷୟରେ ପଚାରିବ ନାଇଁ ଲୋ ଜାନକୀ ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କନୁ ମୁଁ ତତେ କହିବି ଲୋ ଧନା କହି ଠିକ ଅଛି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ତୁମେ ଯାହା ପଚାରିବ ଭଳିଆ ସତି ଏ ଅଯୋଧ୍ୟାପୁରରେ କିଏ ଅଛି ନାଇଁ ଜାନକୀ ନାଇଁ ତୁ ପରା ଗୋଟା ପଣେ ସତିଲ ଶୁଣିଲ ମା ଜାନକୀ ଶୁଣି ଶୁଣ ଶୁଣ ରାମ ନରିଲା ତୋର କଥା ନୀତି ହୁଏ କାରି ଶୁଣ ଶୁଣ ରାମ ନରିଲା ଶୁଣ ଶୁଣ ରାମ ନରିଲା ତୋର କଥା ନୀତି ହୁଏ କାରି ଲଙ୍କ ପତି ଦେଖିଛୁ କି ରୂପ ତାର ସତେ ଯେତେବେଳେ ନେଲା ଲଙ୍କ ପତି ଦେଖିଛୁ କି ରୂପ ତାର
ଫେରି ଯାଉଛି।